ସର୍ବମଙ୍ଗଲ ମାଙ୍ଗଲ୍ୟଂ ସର୍ବସିଦ୍ଧି ସାଧିକେ ଶରଣେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା ଜଗତ ଜନନୀ ବୁଢ଼ୀ ଜାଗୁଳେଇଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଯଜ୍ଞ ଜନ୍ମବାର୍ଷିକ ଉତ୍ସବ ଅବସରରେ ସୁଙ୍ଗୁଡ଼ା ଗ୍ରାମରେ ସମସ୍ତ ଗ୍ରାମବାସୀମାନେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କୁ କତିକି ଭୋଗ ପ୍ରସାଦ ଆଣୁଛନ୍ତି। ଗ୍ରାମରେ ଆମିଷ ପିଆଜ ରସୁଣ ଭକ୍ଷଣ ବନ୍ଦ କରିଦିଆଯାଇଛି ଏବଂ ସମସ୍ତଙ୍କ ମନରେ ଆନନ୍ଦ ଅଛି ଏବଂ ସମସ୍ତେ ଆନନ୍ଦ ଉଲ୍ଲାସ କରୁଛନ୍ତି ଯେ ମାଙ୍କୁ ଦର୍ଶନ କଲା ପରେ ମା ହେଉଛନ୍ତି କଥା କୁହା ଠାକୁର, ଯିଏ ଯାହା ମାନସିକ କରେ ତା ମାନସିକ ପୂରଣ ହେଲେ ଏହି ବିଶ୍ୱାସ ଅଛି ମା ଗ୍ରାମଦେବୀଙ୍କ ପାଖରେ। ମା ବୁଢ଼ୀ ଜାଗୁଳେଇଙ୍କର ଆଜି ଯେଉଁ ଜନ୍ମବାର୍ଷିକ, ଏଇ ଜନ୍ମବାର୍ଷିକରେ ମାଆଙ୍କର ତ ପୂଜା ନୀତିକାନ୍ତି ପଣ୍ଡିତ ଶ୍ରୀଯୁକ୍ତ ଶିବପ୍ରସାଦ ପଣ୍ଡା ମହୋଦୟ କହିଲେ। ତେଣୁ ଆପରେ ମାଆଙ୍କର ବର୍ତ୍ତମାନ ଆମର ପୂଜା ଅଧା ଅଧି ହେଇଗଲାଣି। ଆପରେ ଦୁର୍ଗା ସପ୍ତଶତୀ ଚଣ୍ଡୀରେ ଆହୁତି ହେବ। ଯେଉଁ ସମସ୍ତ ଭକ୍ତମାନେ ଆଣୁଛନ୍ତି ପସରା, ତାଙ୍କର ମାଆଙ୍କ ମନ୍ତ୍ରରେ ପୂଜା କରାଯିବ ଏବଂ ମାଆଙ୍କର ପୂଜା ଅର୍ଚ୍ଚନା କରାଯିବ। ଦେବ୍ୟೈ ଶିବାୟ ସତତଂ ନମଃ ନମଃ ପ୍ରକୃତି ଭଦ୍ରାୟ ନିୟତଃ ପ୍ରଣତାସ୍ମତା। ଜୟ ମା ଭବାନୀଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବରେ ମାଙ୍କ ପାଖରେ ଆଜି ପ୍ରାତଃ ସମୟରୁ ମାଙ୍କର ମହାସ୍ନାନ କରାଯାଇଅଛି। ମହାସ୍ନାନ ପରେ ପରେ ମାଙ୍କର ବେଶ କରାଯାଇଅଛି। ଏହା ପରେ ପରେ ମାଙ୍କର ପଞ୍ଚୋପଚାର ପୂଜା ପରେ ସପ୍ତହତୀ ଚଣ୍ଡୀ ମନ୍ଦିର ଆହୁତି ପ୍ରଦାନ କରାଯିବ। ମାଙ୍କର ଷୋଡ଼ଶ ଉପଚାର ପୁରା ପୂଜା କରାଯିବ। ପରେ ପରେ ଆରତୀ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି। ଆଜି ସମସ୍ତ ଗ୍ରାମବାସୀ, ଉଦ୍ୟୋକ୍ତା, ଭକ୍ତବୃନ୍ଦ ଉତ୍ସବ ମୁଖର ହୋଇପଡ଼ିଛନ୍ତି। ଆମେ ମାଙ୍କ ନିକଟରେ ପ୍ରାର୍ଥନା କରୁଛୁ ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ, ସମସ୍ତେ ଖୁସିରେ ଶ୍ରଦ୍ଧାରେ ରୁହନ୍ତୁ। ଜୟ ମା ଭବାନୀ, ଜୟ ଜଗନ୍ନାଥ।